माता च पिता त्वमेव बन्धुः स सखा त्वमेव विद्यां दगणं त्वमेव सर्वं मम देवदेव। ॐ नमः भगवते वासुदेवाय श्रीपरमात्माय नमः श्रीगणेशाय नमः। श्रीमद्भागवत महापुराणकल्पलया दशमस्कन्धा द्वित्रिंशोऽध्यायः। वैयासरे मधुपुरी कृष्णगमते गोपनारी विलापपुनि विष्णुपुर दर्शन करिला पुर। श्रीशुकवाच बलन्ति व्यासं तनुज सुन परीक्ष महाराज पलंके बसाई अक्रूर कृष्ण पूजिले पयर जहा विचारी थिला पथे कृष्ण पूजिले सेई मते जार नाम पद्मनाभ ताहाकु किय बा पूर्व शीतल मन हे कलाई बलति प्रभु भावग्राही बंधु विषय राजा कंस जे मते करिछि विश्वास। श्रीकृष्णवाच कृष्ण बनति सुनतात भले लटिकी पथ बंधु कुशल छ जानी भतात कह परिमाणी जावत कुल व्याधि होई कंस मातुल मछई तावत सुख काहीं आर बंधु बांधव जेते मोर बड़ हइला दुख भार तात जननीकर मोर पुत्र मारण मोर बादे लोह सपड़े निपादे आज मोर भाग्य देखिली बंधु जन मुख भता तो तोर आगमन कहवा केवल कारण कपट न कर तुमते कह उचित सचिते। श्रीशुकवाच कृष्ण वचन कने शुणी अक्रूर कहे साधु वाणी जादव वंश जहा कल वसुदेव को हाणुथिला धनु छब यात्रा छले बपे पेशिला मते बले तहर जन्म आंभ घरे नारद कहले छमुरे शुणी जे तेको कष्ट देला अनाथ नहीं सहिला किस कहबी आउ मुई न जानु भावग्राही। अक्रूर कथा कृष्ण शुणी हसंती राम चक्रपाणी नन कोराई बेने भाई कहती अक्रूरे बसाई नंद को बलंती अक्रूर मथुरा जीवा सज पर धनु छब मधुपुर गर सगे सते भार सरल आदि परी गपरे जेते नर नारी बहन चाल रात्र थाऊ कंस राजार कपन सकटे नाना द्रव्य भरी आगमु जातु नर नारी राजा परा चारि दिगे लखे मिलिबे धनु जागे जे जाते पूजा करी तस करिबे दंडधारी राजन होई सावधान जे जाते देवे दान धन बसन अलंकार अनेक करिछि संभार एमत कहि राजा लोक नंद कुजेला कसी मुख नंद उठिण घेनी करे श्रीमुख लगाइला शिरे पढ़ी सानंद कबीर घोषणा देला निज पुर गोपाल देवे हुआ सज आज्ञा देउछि भजराज धनु छब मधुपुर गरस न सते बार जे जाते बेगे जाओ रात्रं केबे न रुह विलंबन कर केबे कप करिब कंस
ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁଯାତ୍ରା ମାନ। ରାତ୍ରହୁ ଯାଅ ବେଗ କରି ସପଟେ କୃତ ସର ଭରି। ବପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ। ରାଜାକୁ ଦର୍ଶନ କରିବେ ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ ଲୁଚି ଯେତିଲେ ନନ୍ଦ ଘରେ। ଶୁଣିବ ପାରେ ଛନ୍ନ ଛନ୍ନ ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଆଗ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ ଆମ୍ଭର ନେବ ଗରୁ ଗାଈ। କେବଳ ନୁହଁ ମନ୍ତ ମଥୁରା ପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଠିଆଇ। ରାଜନୀ ଜଗ ଆବରିବେ ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି ଗପରେ ଯେତେ ନର ନାରୀ। ବରଷ ଦେବେ ରାଜା गे ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକ ଚିତ ସକେ ବନନ୍ତି ଏହି ମତ। କି ବୁଦ୍ଧି କରିବା ଗଏବେ କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗଦିନ କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାଏ ମୂର୍ଚ୍ଛିତେ ପଡ଼ିଲେ ଥକାଏ। ଶିଶିରେ ଜେନେ ପଦ୍ମବନ କ୍ଷଣକେ ହୁଏ ଦହନ। କାହାର ମୁଖ ଗଲା ଶୁଖି କେଉଁ ବୁଝିଲେ ବେନି ଆଖି। କାହାର ଫିଟିଲା ଅଚଳ କଟି ମେଖଳା ସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ ଦେହ ବନିକେ ନ ଜାଣି। ହା କୃଷ୍ଣ ବୋଲି ମହେ ପଡ଼ି କେ ମୁଣ୍ଡେ ବେନି କରତାଳି। ଶିରେ କେ ମାରଇ ପଥର ଆହା ଗୋବିନ୍ଦ ହଳଧର। କେବଳେ ଜାଣି ବାଟି ଆଜ ମୋର ମଣିମା ତୁମ୍ଭେ ବୁଝ। ଅକ୍ରୂର ସୁନ୍ଦରୀ ବିଜାଇ ରାମ ଗୋବିନ୍ଦ କୁରୁହାଇ। କଂସ କରିବ କିସ କଂସ କରିବ କିସ ଆର ଆମ୍ଭର କୃଷ୍ଣ ବଳିୟାର। ଦେଖିଲ ଟିକି ଚକ୍ଷୁ ଦ୍ୱାରେ ଗିରି ତଳିଲେ ବାମ କରେ। ପୁତନା ଦିକେ ସିଯାଏ ଗୋବିନ୍ଦ ମାଇଲେ ନିର୍ଭয়ে। ତାହାର ଭୁଜ ଆଶେ କରି ସୁଖରେ ଗୋପରେ ବିହରି। ଅକ୍ରୂର ମାରିବା ଘାସ କି କରିପାରିବ କେ କଂସ। ଆଜ ଗୋବିନ୍ଦ ଘେନି କଲେ ଆମ୍ଭେ ମରିବା ଏକା ବେଳେ। କିସ କରିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର। ପଢ଼ି ଦଉନୁ କହି। ରାମ ଗୋବିନ୍ଦ ଅନୁରାଗ ଅଳପ ସୁତ ମୁଖ ରଙ୍ଗ। ହୃଦୟ ସୁମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ହୋଇ। ସୁନ୍ଦର ଚାଲିବାର ଠାଣି ଯେମନ୍ତ କହେ ବାକ୍ୟ ଯେମନ୍ତ କହେ ମୃଦୁବାଣୀ। ଅଳପ ହସିବାକେ ଚାହିଁ କଟାକ୍ଷ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି ଅସୁର ଅଛି ଯେତେ ମାରି। ଏଣେ ନିରପି କୃଷ୍ଣ ମନ କୃଷ୍ଣ ବିଜগে ସନ ଛନ। ସକଳେ ହୋଇ ଏକ ରୁଣ୍ଡ ଲୋକ ଗହଳ ଗପଡାନ୍ଦ। କାନତି ଦଇବ ସୁମରି ବିଚ୍ଛେଦ ଦୁଃଖେ ଗୋପନାରୀ। ତୁହ ଦଇବ ବଡ଼ ମନ୍ଦ ଗୋପନ ଗରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗେ ଏବେ ତ ନାସିଲୁ ବିଜୋଗେ। ଆମ୍ଭର ନ ପୁରିଲାସ କଳପେ କଲୁ ଯେ ନିରାଶ। ନିଷ୍ଠୁର ସ୍ୱଭାବ ତହିଆ
ଯେମନ୍ତେ କେମନ୍ତ ଶୈବଟି ଧର୍ମ ନୀଳକୁନ୍ତଳ ଚାରୁମୁଖ ଦେଖିଲେ ଖଣ୍ଡେ ମନ ଦୁଃଖ ମଧୁର ହାସନ ରେଖ ଦେଖିଲେ ପାଉଁ ମନେ ଦୁଃଖ ସୁଖ ସେ ସୁଖ କରାଉଛୁ ଦୂର ସାଧୁ କର୍ମୟତ ହରମ୍ ହେମନ୍ତେ ଅକ୍ରୁରକୁ ଚାହିଁ ବୋଲନ୍ତି କପଭର ହୋଇ ତୁଝେ ବି ଅକ୍ରୁର ବୋଲାଉ କ୍ରୁର ସ୍ୱଭାବ କି ପାବହୁ ଆମ୍ଭର ଚକ୍ଷୁ ବନମାଳି ତୁଏ ଆମକୁ ଅଛୁ ଖଳି ନନ୍ଦକୁମାର କୃଷ୍ଣ ସଙ୍ଗେ ପ୍ରିୟ ସୁଦ କଲୁ ରଙ୍ଗେ ଛାଡ଼ିଲୁ ସୁତ ଧନ ଘର ଲଜା ସ୍ୱଭାବ କଲୁ ଦୂର ବିରତି କରିଅଛୁ ନୂଆ ପୂରଣ ଛାଡ଼ ଛଡ଼ା ତୁ ଏହା ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମେକେ ପାଇବ ସୁଖେ ପାଇବ ରାଜନିଶି ଦେଖିବେ କୃଷ୍ଣ ଦ୍ୱାରେ ବସି ଗ୍ରାମେ ପସନ୍ତେ ବେନି ଭାଇ ମାମଦ କିଣିଥିବେ ଚାହିଁ କଟାକ୍ଷେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ କୃଷ୍ଣର ମୁଖ ପଦ୍ମରସ ନୟନ ପାନେ ହୋଇତୋଷ ଗୁରୁ ଗରବ ପୁନ ଗଣି ଦାଣ୍ଡେ ଦେଖିବେ ଚକ୍ରପାଣି ମଥୁରାପୁର ନାରୀଙ୍ଗଣ ଚାହିଁ ମାଇବେ ନାରାୟଣ ମଥୁର ମଧୁର ହାସ୍ୟ କୃଷ୍ଣ ମନ ପଣତେ ବାନ୍ଧିବେ ବହନ ଗୋବିନ୍ଦର ତୀର ସେ ଚିଜିତା ଛାଡ଼ିବେ ଗୋପପୁର ଚିନ୍ତା ଭୁଲାଇ କୃଷ୍ଣ ହଳଧାରୀ ଛାଡ଼ି ନ ଦେବେ ଗୋପପୁରୀ ଯାଦବ ଆଦି ସାତ ବଂଶ ତାହାଙ୍କ ପୁନଃ ଶେଷ ଆଜ ପାଇବେ ତପ ଫଳ ଦେଖିବେ ବଦନ ଗୋପାଳ ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୁର ହୋଇଲା ଦାରୁଣ ଆମ୍ଭର ଦୁଃଖ ନ ଜାଣ ମଥୁରା ନେବ ବେନି ଭାଇ ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପପୁ ନାରୀ ଦେଖ ଗୋପାଳେ ଏଡ଼େ ମନ୍ଦ ବିଚାର କରଇ ନନ୍ଦ ପୁଅଙ୍କ ଭଲ ନ ଜାଣଇ ଅକ୍ରୁର ବଲେ ପଠିଆଇ ଯଶୋଦା ନ ଜାଣଇ ଏହା କେମନ୍ତେ ଧରି ବଟି ହିଆ ଗୌଡ଼େ ବାଇ ପ୍ରାୟ ହୋଇ ଆଗ ଅନ୍ତି ସଜ ହୋଇ ଦୈବ ବଇଲା ବୈରୀ ଆଜୁ ବୁଡ଼ିଲା ଗୋପଶିରୀ ଆସ ଗାଇବାର ରଥ ଅକ୍ରୁର କେଳେ ସମରଥ ରଥ କରିବା ଖଣ୍ଡ ଖଣ୍ଡ ଛେଚିବା ଅକ୍ରୁରର ମୁଣ୍ଡ କି କରିପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ ଶୁଣିବ କଂସ କରୁ ରସ ଆମ୍ଭେ ନଥିବା ତାର ଦେଶ ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୋଗ ଆମ୍ଭର ଦୁଃଖର ସଦର ଦୈବ କଲା ଏବେ ଦୂର ଆମ୍ବର ରସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ ନିମିଷେ ନ ପାଇ ମୁରାରୀ କେମନ୍ତ ଦେହୁ ହେଉଲୁ ଗୋପନାରୀ ତତ୍କ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ବ୍ରହ୍ମ ନିଶି ତାହାର ଗୁଣ ମନେ ଗୌଣୀ ଏବେ ମରିବୁ ଗୋପାଳୁଣୀ ଗରୁ ଚରାଉଥାଇ ବନେ ଗପେୟା ସହି ରାତ୍ର ମାନେ ପଥେବ ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି କଟାକ୍ଷ କରିବେ ବାଇ ଜୀବନ ପାଉ ତାହା ଚାହିଁ ଏବେ ମଥୁରାପୁର ଗଲେ କେମନ୍ତେ ବଞ୍ଚିବା ଗଲେ ଶ୍ରୀଷ୍କବାଚ ହେମନ୍ତ ହୋଇ ଗୋପନାରୀ କୃଷ୍ଣ ବିଚ୍ଛେଦ ତନୁ ଭାରି ଲଜା ଛାଡ଼ିଲେ ଗୋପ ଦାଣ୍ଡେ କାରନ୍ତି ବେନି ଭୁଜ ମୁଣ୍ଡେ ବିକଳେ ବୁଝିଲେ ନୟନ କାମନ୍ତି ଧରି କୃଷ୍ଣ ନାମ ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦଇତାରି ଜୀବନ ଗଲାଟି ଆମ୍ବର ମଥୁରା ନଜା ଦାମୋଦର
ତତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ତାମୁ ତ ମାଇଲା ରଦନ ଶୁଣି ଗୋପୀ ଜନେ ଅକ୍ରୂର କପ କଲା ମନେ ବଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୁହିଁ ଜାଣୁଣା କଂସର ମହିମା ନଥିବ ଗପପୁର ସୀମା ଲେଉଟି ଗଲେ ଆଜ ମୁହିଁ ଗପେ ପାରିବୁ ଟିକି ରହି ଦଣ୍ଡେ ହେନ କରଉ ଛୁର କୁଶଳେ ଇଚ୍ଛା ଯେବେ ତୋର ରାମ ଗୋବିନ୍ଦ ମତେ ଦେଇ ନ ଯାଇ ପଛେ ଥାଅ ତୁହି ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କଳେ ନେଇ ରହିଣୀ ଧରି ହର ରହିଣୀ ଧରି ହଳ ଧରେ ରୋଦନ କଲେ ଉଚ୍ଚ ସରେ ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରହିଣୀ ଦୈବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ଚାହିଁ ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି ଗୋରୁ ଚରାଉ ଯେତେବେଳେ କାନନ ପଶୁ ତମେଳେ ଦଣ୍ଡେ ମନ ଦେଖିଲେ ତୋତେ ନିମିଷ ଯୁଗ ସତେ ପୁଛଇ ଜଣେ ଜଣେ ରାଇ ପୁତ୍ର ମତେ ଦେଖି କାହିଁ କ୍ଷେତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ ବେଳ ତଇଲା ଉଛୋର କୃଷ୍ଣ ନଇଲା କିମ୍ପା ଘର ଅନ୍ନ ବ୍ୟଞ୍ଜନ ମତେ ପିତା ତତେ ନ ଦେଖି ମୋର ଚିନ୍ତା ନିମିଷ ମୂର୍ଗ ଯୁଗ ପ୍ରାୟ ହୋଇ ଘର ବାହାରେ ନର ହୋଇ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ ତେବେ ମୋ ଜୀବନ ପୋଷଇ ସରଳ ବଣି ତତେ ଦେଇ ଏବେ ତୁ ମଧୁପୁର ଗଲେ ମୁଇଁ ଜୀବଣି ତୋର ତୁଲେ ପୁଣି ରାମକୁ କଳେ ଧରି ସକେ ବୋଲନ୍ତି ନନ୍ଦ ନାରୀ ତୁ ରାମ ବଳେ ବଳିୟାର କୃଷ୍ଣ ମନୁମଇ ଚତୁର ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ବଳ ମଥୁରାର ଦାଣ୍ଡେ ହେମନ୍ତ କହି ନନ୍ଦରା ନାରୀ ବେନିଲୋଚନ ବହେ ବାରି ଅକ୍ରୂର କପେ ପରଜଳି ରୋଷେ ନନ୍ଦକୁ ଦେଇ ଗାଳି କୃଷ୍ଣ ସାରିଲେ ନିତ୍ୟ କର୍ମ ସଜଇଲେ ବଳରାମ ଗୋପୀଙ୍କର ଦନ ଚହଳ ଗପରେ ସବୁ ଅଛି ଗଳ ପ୍ରଳୟ ସିନ୍ଧୁ ପ୍ରାୟ ମଣି ବଲନ୍ତି ରାମଚକ୍ର ପାଣି କପାଳେ ଆଭୂଷାର ଗର ଶକଟ ସମ୍ଭାର ଅକ୍ରୂର ନିତ କର୍ମ ସାରି ରଥେ ତୋଳିଲା ରାମ ହରି ମଙ୍ଗଳ ବାଦ୍ୟନାଦ ଧ୍ୱନି ଆନନ୍ଦ ହେଉଛି ମେଦିନୀ ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ଥକେ ଦିଶେ ଦିଗେ ଦିଶନ୍ତି ପରିମଳ ସୁଗନ୍ଧ ପବନ ଶୀତଳ କୃଷ୍ଣର ପଥ ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ ଗଗନେ ଦୁନ୍ଦୁବି ଶବଦ ମଙ୍ଗଳ କଲେ ଗୀତନାଦ ଦେଖନ୍ତି ଦଶ ଦିଗ ପାଳେ ସକଟ ଜାତି ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ सकट जाति जोथा जोथ गरस बार प्रमिथ बाजई मंगल महुरी मधे विजय नर हरि गोपी अगाळुछंती पथ काहीं जीव गोपीनाथ आंभ जीवन हस्ते घेनी मथुरा जाओ भाई मेनी एळे निर्दय तरहिया आंभरे छाड़िलु तो दया जेबे अक्रूर तते धरी नेउछि मथुरा नगरी आंभे सकाळे तोर संगे थिबु तरंथ लागे लागे कंसर मुखे तते देई घरे रखिबु किस पाई आंभे तोहर सर्वबाळी कपाल छाड़ बनमाई
ପକା ଉପାସରୀ ଶୁଣି ବୋଲନ୍ତି ଦାମୋଦର କମଳ ବଚନ ଗଭୀର। ଶୁଣଗ ସଖୀ ଜନେ ମୋର ରାଜାର ଆକଟ ପାର ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୂର ନେଉଅଛି ଧରି ଧନୁ ଛବରଙ୍ଗ ସଭା ଆମ୍ବେଗ ନୟନେ ଦେଖିବା ରାଜା ହୋଇବ ବଡ଼ ତସ ଆମକୁ ଦେବ ଗ୍ରାମ ଦେଶ ଚାରିଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି ଅନେକ ପୁରୁ ନର ନାରୀ ଅଣାଇଛନ୍ତି ଦଣ୍ଡ ଧରି ଉତ୍ସବ ଦେଖି ତସ ମନେ ଆସିବୁ ଆମ୍ଭେ ଚାରିଦିନେ ତୁମ୍ଭେ ବଜାଅ ଯେଝା ଘରେ ମନ ନିବେଶୀ ମୋ ପୟରେ ଅକ୍ରୂର ଶୁଣି କପ ଭରେ ରଥ ବାଇଲା ଧାତି କାରେ କପିଏ ଛାଡ଼ନ୍ତି ବାଳି ବାଲିରେ ବାଲିରେ ନ ପାରନ୍ତି ଚାଲି ତାହା ଗୋବିନ୍ଦ ନନ୍ଦ ସୁତ ବଲି ହୋଇଲେ ମୂର୍ଚ୍ଛିତ କଦଳୀ ଦେନେ ମହାବାତେ ପଡ଼ିଲେ ଗପ ବାଳି ପଥେ ପଡ଼ିନ ଗପି ଅଣାୟତେ ଅଜ୍ଞାନମୟ ରାଜପଥେ ଗପି ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେ ରାଇ ସୁଦାମ ନାମେ ଗୋପ ବାଳ ତାରେ ବିଶାସୀ ନନ୍ଦ ବାଳ ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ ଗୋପୀଙ୍କୁ କହତୁ ବନେ ଆମ୍ଭେ ଆସିବୁ ଚାରିଦିନେ ଧନୁ ଛବ ମୁଁ ଦେଖିବି ରାଜାର ମନକୁ ତୋଷିବି ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଗବ ଜଗିଥିବ ଦାଣ୍ଡେ ମତେ ଦେଖିବ ରାତ୍ର ମାନେ ନନ୍ଦର ଘରେ ଚାରିଦିନେ ମୋହର ସତ୍ୟ ବଚନ ଏଥକୁ ସାକ୍ଷୀ ନିରଞ୍ଜନ ତତ୍କ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମନଇ ଶୁଣି ଗୋପୀଏ ଛନ ଛନ ଦଣ୍ଡେ ନର ହୋଇ ମନ ରଥକୁ ଚାହାନ୍ତି ନିରକ୍ଷୟ ଚିତ୍ର ପ୍ରତିମା ପ୍ରାୟ ଦେଖି କେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶୀ ନୟନ ପୀଡ଼ାରେ ଉଠି କେ ଦେଖନ୍ତି ବୃକ୍ଷ ରହି କେ ଚାହାନ୍ତି କେଉଁ କ୍ଷଣ କେ ଉଚ୍ଚେ ଡାକି ରଥ ପତାକେ ଦେଇ ଆଖି କେ ବୋଲେ ଯିବି ଧାତିକାରେ କୃଷ୍ଣ ଭେଟିବି ନଦୀ ତୀରେ ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀ ହୋଇଲେ ନିରାଶ ନିଶ୍ୱାସ ଛାଡ଼ି ଖେଦବରେ ଜୀବନ ନ ରହେ ଶରୀରେ ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ଯେ ନ ଜାଣେ ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ରହିଲେ ବିଶ୍ୱାଦେ ଅକ୍ରୂର ସମନ ହୋଇ ବନ ଗମନେ ରଥ ବାହି ପବନୁ ବେଗେ ରଥ ଗଲା କାନ୍ଦି ନିକଟେ ମିଳିଲା ରଥ ଓହ୍ଲାଇବେନି ଭାଇ ଜଳ ପିଇଲେ ବେଗେ ଯାଇ ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ ଶିର ବଦନେ ଜଳ ସିଞ୍ଚି କରଯୁଗଳେ ମୁଖ ପୋଛି ବୃକ୍ଷଳ ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ ଅକ୍ରୂର ବେନି କର ଜଡ଼ି କହି କୃଷ୍ଣ ପାଦେ ପଡ଼ି ଭନାଥ ଏଇବା ପ୍ରସନ୍ନ ଯମୁନା କରି ବିଶ୍ରାନ ଉଠି ତୋର ମୁଖ ଚାହିଁ ପବିତ୍ର ହଇବ ମ ଦେଇ ବୋଲନ୍ତି ପ୍ରଭୁ ଭଗବାନ ଯାବେଗେ କର ତୃଷ୍ଣାନାନ ବାହନ ଯିବା ମଧୁପୁର ପୂରଣ କର ଉଚ୍ଛର ଶୁଣି ଓହ୍ଲାଇ ରଥ ଧୀରେ ପଶିଲା କାଳନ୍ଦୀ ଭିତରେ ଉଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି ଯେ ଶନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟ ତାହିଁ ଦେଖି ଚକିତ ମନେ ହୋଇ ବୋଲେ ହୋଇଲେ କି ପଳାଇ କଂସର ଡରେ ରଥେ ବସିବେନି ସଦର ଜଳେ ପଶି ପଳାଇ ଯିବେ ଗୋପପୁର ମତେ ମାରିବ କଂସାସୁର କି ବୁଦ୍ଧି କରିବଇ ମୁହିଁ କୂଳେ ଯେ ହୋଇଲି ବସାଇ ଡରେ ନ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ ଚକିତ ହଇଲା କ୍ରୂର ଭୟ କମ୍ପଇ ଥର ହରଣ ବଲଇ ଜଳେ ଅନ୍ୟ କିସ ମୁଇଁ ଯେ ଦେଖିଲି ସଦୃଶ ମିଥ୍ୟା ନଇନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ ଅନନ୍ତ
ହଳଧର କଟିଏ ଚନ୍ଦ୍ର କଟାନ୍ତର ସହସ୍ର ଫଣା ମଣି ଶିର ଖଟି ଦୁକୁଳ ନୀଳାମ୍ବର ରୂପେ ଶୋଭିତ ଶିବଗିରି କଟିଏ କାମନଏଶ୍ୱରୀ ମଣି କୁଣ୍ଡଳ ବନମାଳ ସୁରଙ୍ଗ କପଳ କଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଧର ହାର କେଉର ଝଟକନ୍ତି ଜେନେ ଗଗନେ ତାରାପନ୍ତି ଅନନ୍ତ କଳେ ବନମାଳି ନୀଳ ଜିମୁତ ଦେହ ଜଳି ପୀତବସନ ବନମାଳ ଶ୍ରବଣୀ ମକଳ କୁଣ୍ଡଳ ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଚ କମଳ ଲୋଚନ ସୁରଙ୍ଗ ଶୀତ ବଦନ ଅନଙ୍ଗ ଚାପ ଭୁରୁ ରେଖା ସୁନ୍ଦର କପଳ ନାସିକା ରଙ୍ଗ ଧରେ ମନ୍ଦ ହାସ କନେ କୁଣ୍ଡଳ ରତ୍ନ ତ୍ରାସ ଲମ୍ବଇ ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାୟ ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ ଦକ୍ଷିଣାବର୍ତ୍ତ ଜମ୍ବୁ ଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝା କ୍ଷୀଣ ବୃଷାଳ କଟିରତ୍ନ ଦାମ ନିତମ୍ବ ଅସ୍ତି କୁମ୍ଭ ଜିଣି ସୁନ୍ଦର ଦିଶୋଇକା ଛେଣି ଉଲଟ ରମ୍ଭା ଜାନୁ ଯୁଗ ଗଳ୍ପ ଯୁଗଳ ଛଞ୍ଚ ତୁଙ୍ଗ ମାଣିକ ପ୍ରାୟ ନଖପନ୍ତି ଅଙ୍ଗୁଷ୍ଠି ଅଗ୍ରେ ଝଟକନ୍ତି ନବପଲ୍ଲବ ପ୍ରାୟ ଜଳେ କମଳ ଦିଶୋଇ ଅଙ୍ଗୁଳି କମଳ କଷ ପ୍ରାୟ ହୋଇ ବେନି ଚରଣ ବିରାଜଇ ଅମୂଲ୍ୟ ରତ୍ନମୟ ରାଶି ବିବିଧ ଅଳଙ୍କାର ମିଶି ଶିରେ ମୁକୁଟ ଉର୍ଦ୍ଧେ ହାର କଟି ମେଖଳା ରତ୍ନସାର ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ ହିରଣ୍ୟମୟ ତେଜ ରାଶି ଚତୁର ଭୁଜ ପରକାଶୀ ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ରାହୁ ରେଖ ଶିବଚ୍ଛ ଚିହ୍ନ ହୃଦୟରେ ବନମାଳେ ରମ୍ବେ ଉରେ ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ ସନକ ଆଦି ମୁନି ଭୁବନେ ଖଟନ୍ତି ଅଭୟ ଚରଣେ ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ଶ୍ରୁତି କରନ୍ତି ସୁର ମୁନି କିନ୍ନର ତୁମ୍ବୁର ନାରଦ ବିଣାସ ପଦେ ଗୀତ ନାଦ ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଦୃଢ଼ ଚିତେ କମଳାଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି ହେମନ୍ତେ କୃଷ୍ଣ ରୂପ ଜଳେ ଦେଖିଅ କ୍ରୂର ବେନି ଡଳେ ରୋମାଞ୍ଚ ହଇଲା ଶରୀର ଲୋଚନ ଯୁଗୁ ବହେ ନିର ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ ପାଠେ ପଡ଼ିଲା ବେଗେ ଯାଇ ଉଠିଲା ରୁଣ୍ଡେ କର ଦେ ସବୟ ବୁଝିଲା ନୟନ ପୁଣି ପୁଣ ଚାହିଁ ଛନ ଛନ ଆନନ୍ଦ ସାଗରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା ଭয়ে କମ୍ପଇ ତାର ଦେଇ ସ୍ତୁତି କରଇ କୃଷ୍ଣେ ଚାହିଁ କହି ଦାସ ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ମାଥ କାଳନ୍ଦୀ ଜଳେ ଦେଇ ଚିତ ସୁଜନେ କୃଷ୍ଣ ପାଦେ ଚିତ ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ଓ ଦାସ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ परमहंस संगीतां दशमस्कन्धे अक्रूरपति जाने द्वित्रिंशोऽध्यायः विमर्शाकरणभङ्गमुनेरपि मतिभ्रम यदि सुधम मम दर्शन विद्यते तदीयं वस्तु गोविन्दतुभ्यमेव समर्पयते न तदनुपम् ओं पुण्यमिदं पुण्यमुदच्यते पुण्यस्य पुण्यमादाय पुण्यस्य